ସକାଲ ପାଇଲେ ଅଗଷ୍ଟ ଏକ ସମ୍ବଲପୁରୀ ଦିନ ଶେଷ କ୍ଷେପେ ସବୁ ପ୍ରସ୍ତୁତି ଇଥିଲାଗି ଆଇଜ ମା ସମଲେଶ୍ୱରୀ ମନ୍ଦିରରେ ପୂଜାପାଠତାରୁ ବାଲିବନ୍ଧାନୁ ଜେଲ୍ ଛକର ସତ୍ୟନାରାୟଣ ବୈତାର ପାର୍କ ତକ୍ ବଢ଼େଟେ ସାଂସ୍କୃତିକ ଶୋଭାଯାତ୍ରା କରାଯାଇଥିଲା। ଦେଖୁ ରିପୋର୍ଟ। ସକାଲ ପାଇଲେ ଅଗଷ୍ଟ ଏକ ସମ୍ବଲପୁରୀ ଦିନ ଶେଷ କ୍ଷେପେ ସବୁ ପ୍ରସ୍ତୁତି ସମ୍ବଲପୁରୀ ଭାଷାର ପୁରୋଧା ଗୁରୁ ସତ୍ୟନାରାୟଣ ବୈତାରକର ଜନ୍ମଦିନ ଅଗଷ୍ଟ ଏକ ତାରିଖରେ ସମ୍ବଲପୁରୀ ଦିନ ହିସାବରେ ପାଳନ କରାଯାଉଛି। ସମ୍ବଲପୁର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଇ ବଛର 12ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ମନାଉଛି। ଇଥିଲାଗି ଆଇଜ ମା ସମଲେଶ୍ୱରୀ ମନ୍ଦିରରେ ପୂଜାପାଠ ଉତାରୁ ବାଲିବନ୍ଧାନୁ ଜେଲ୍ ଛକର ସତ୍ୟନାରାୟଣ ବୈତାର ପାର୍କ ତକ୍ ବଢ଼େଟେ ସାଂସ୍କୃତିକ ଶୋଭାଯାତ୍ରା କରାଯାଇଥିଲା। କିଛିଦିନ ଆଗରୁ ସମ୍ବଲପୁର ଆଇ ଗୁରୁ ଶ୍ରୀ ସତ୍ୟନାରାୟଣ ବୈତାରକର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ। ସମ୍ବଲପୁରୀ ନନି କାର୍ଯ୍ୟକ୍ରମ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ନେଇ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ଏଥର ବରଗଡ଼ ଜିଲ୍ଲା ସମ୍ବଲପୁରୀ ସାହିତ୍ୟିକ ଶିବଶଙ୍କର ପୂଜାରୀଙ୍କୁ ସମ୍ବଲପୁରୀ ଜାତୀୟ ସମ୍ମାନରେ ସମ୍ମାନିତ କରାଯିବା। ଗୁରୁ ସତ୍ୟନାରାୟଣ ବୈତାର ପ୍ରଥମ ଲୋକ ଯିଏ କହିଥିଲେ ଯେ ସମ୍ବଲପୁରୀଟା କେନ୍ସି ଭାଷାର ଉପଭାଷା ନୁହେଁ କିମ୍ବା କେବଳ ଗୋଟେ ଭାଷା ନୁହେଁ, ସମ୍ବଲପୁରୀରେ ସାହିତ୍ୟ ଅଛେ, ସମ୍ବଲପୁରୀରେ ବାକ୍ୟ ଅଛେ, ସମ୍ବଲପୁରୀରେ ପିନ୍ଧନ ଉଡ଼ନ ଅଛେ, ସମ୍ବଲପୁରୀରେ ପୁନି ତିହାର ଅଛେ, ସମ୍ବଲପୁରୀରେ ନାଚ ଗାନା ଅଛେ, ସମ୍ବଲପୁରୀରେ ବଜା ଅଛେ, ତିହାର ଅଛେ। ତ ସମ୍ବଲପୁରୀରେ ଯେହେତୁ ସବୁ ପ୍ରକାର ଜିନିଷ ଅଲଗା ଅଲଗା ଭିନ୍ନତା ରହିଛେ, ସେଥିରେ ସମ୍ବଲପୁରୀ ଗୋଟେ ଜୀବନଶୈଳୀ ଆଏ, ଗୋଟେ ସଂସ୍କୃତି ଆଏ। ଆଜି 12 ବର୍ଷରେ ଇ ସମ୍ବଲପୁରୀ ଦିନ ଗୋଟେ ବିରାଟ ବଟବୃକ୍ଷ ରୂପ ନେଇଛେ। ଦେଶ ବିଦେଶ ଭାରତର ବହୁତ ଜାଗାରେ କୋଣ ଅନୁକୋଣରେ ସମ୍ବଲପୁରୀ ଦିନ ଲୋକ ପାଳନ କରୁଛନ୍। ଆଜି ଆମର ସମ୍ବଲପୁରୀ ଦିନର ଶୋଭାଯାତ୍ରା ବାହାରିଥିଲା, ସାଂସ୍କୃତିକ ଶୋଭାଯାତ୍ରା, ଯେଉଁଥିରେ କି ବହୁତଟେ କଳାକାର ବି ଯୋଗଦାନ ଦେଇଥିଲେ ଆଉ ଆମର ମେମ୍ବରମାନେ ବି ଯାଇକରି ସେ ଜାଗାରେ ସେ ଶୋଭାଯାତ୍ରାକେ ସଫଲ କରିଛନ୍। ବହୁତ ସୁନ୍ଦର ହିସାବରେ ଶୋଭାଯାତ୍ରା ହେଲା ଆଉ ଆବାର କାଲି 1 ତାରିଖ ଗୁରୁ ସତ୍ୟନାରାୟଣ ବୈତାରକର ଜନ୍ମଦିନ ଲାଗି ଆମେ ଯେନ୍ ମୁଖ୍ୟ ପ୍ରୋଗ୍ରାମ କରସୁଁ, କାଲିର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଅଛେ। ଗଙ୍ଗାଧର ମଣ୍ଡପରେ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ ପାଳନ କରାଯିବା। ଏଥିରେ ପଶ୍ଚିମ ଓଡ଼ିଶାର ଭିନ୍ନ ଜିଲ୍ଲା ସାଂସ୍କୃତିକ ଦଳ ଯୋଗ ଦେଉଥିବାର ବେଳେ ବଜାରରେ ସମ୍ବଲପୁରୀ କପଡ଼ା ଘିନ୍ବା ଲାଗି ସବୁ ଦୋକାନେ ଭିଡ଼ ଲାଗି ରହିଛି। ସମ୍ବଲପୁରୀ କଳାକାରମାନେ ଭି ମଚାନ୍ତି ଢୋଲ ନିଶାନ ତାଲେ ତାଲେ ନାଚ ଗୀତର ରିହର୍ସଲ କରବାରେ ଲାଗି ପଡ଼ିଛନ୍। ଆଜି ଆମେ ଗୋଟେ ଶୋଭାଯାତ୍ରା କରିଥିଲୁ ଯେନ୍ଟାକି ଲୋକ ଜନାବାର ଲାଗି ଟାଉନର ବାକି ସମସ୍ତଙ୍କୁ ଜନାବାର ଲାଗି ଯେ ଆମର ଭାଷାର ଅସ୍ମିତା, ଆମର ସଂସ୍କୃତିର ଅସ୍ମିତାକେ ଜନାବାର ଲାଗି, ଯେନ୍ଟାକି କାଲି ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବୈତାରଙ୍କର ଯେନ୍ ପୂର୍ଣ୍ଣ ପ୍ରତିମୂର୍ତ୍ତି ଆମେ ଉନ୍ମୋଚନ କରିସାରିଛୁଁ, ତାଙ୍କର ବାବଦରେ କାଲି ତାଙ୍କର ଜନ୍ମଦିନକେ ମନାମୁ। ଆଜି ବହୁତ ସୁନ୍ଦର ଭାବେ ଆମର ସାଂସ୍କୃତିକ ଶୋଭାଯାତ୍ରା ହେଲା। ସମସ୍ତେ ବର୍ଷା ହେଉଥାଏ କିନ୍ତୁ ବର୍ଷାକେ ନା ମାନିକିରି ନାଚି ଡେଗିକିରି ଗୀତ ଗାଇ ଗାଇ ଗାଇକିରି ଆମେ ଶୋଭାଯାତ୍ରା କଲୁ ସମଲେଇ ମାଆଙ୍କର ନୁ ଆମର ଇ ସମ୍ବଲପୁରୀ ଡେରା ତକ୍। ଆମେ ଯେନ୍ଟା ସାରା ଭାରତରେ ଚହଲ ସୃଷ୍ଟି କରିଛନ୍ ବର୍ଣ୍ଣାଲି ହୋତା ଫୋକ୍ ସଙ୍ଗ ଉପରେ, ତାଙ୍କୁ ଆମେ ଏଥର ଡାକିଛୁ ବର୍ଣ୍ଣାଲି ହୋତାଙ୍କୁ। ସେ ଆସିକରି ଆମ ତାଙ୍କୁ ଆମେ ସମ୍ବଲପୁରୀ ସମ୍ମାନ ଆମେ ଉପାଧି ବି ଦେମୁ ତାଙ୍କୁ, ଆଉ ସେ ଗୀତ ବି ଗାଇବେ। ସଭେ କେମିତି ସମ୍ବଲପୁରୀ ସାର୍ଟ ପ୍ୟାଣ୍ଟ ପିନ୍ଧିବେ ତାକେ ଗୋଟେ ଅର୍ଡ଼ରଟେ ବାହାର କଲେ ସମ୍ବଲପୁରୀର ପ୍ରଚାର ପ୍ରସାର ହେବା ଆଉ ଲୋକମାନେ ନିଜେ ସେ ଜିନିଷକେ ଇଏ କରିବେ। ସମ୍ବଲପୁରୀ ଦିନ ପଶ୍ଚିମ ଓଡ଼ିଶା ଲୋକଙ୍କର ମିଶା। ସମ୍ବଲପୁରୀ ଦିନ ଉଧେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ଭି ସରକାରୀ କର୍ମଚାରୀମାନଙ୍କୁ ସମ୍ବଲପୁରୀ କପଡ଼ା ପିନ୍ଧିବା ଲାଗି ନିର୍ଦ୍ଦେଶ ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ଆର ବାଦଲକର ସଙ୍ଗେ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।